ଚମ ଧୁଡ଼ୁ ଧୁଡ଼ୁ ଦେହରେ ଆଉ ବଳ ନାହିଁ, ଆଖିକୁ ଭଲସେ ଦେଖାଯାଉନି କି କାନକୁ ଶୁଭୁନି। ବୃଦ୍ଧ ଦମ୍ପତିଙ୍କ ବୟସ 70 ପାର ହେଲାଣି। 20 ବର୍ଷୀୟ ଭେଣ୍ଡିଆକୁ ହରାଇବା ପରେ ଦୁର୍ବିସହରେ ଜୀବନ କାଟୁଛନ୍ତି। ବାଲ୍ୟକାଳରୁ ବୃଦ୍ଧାକାଳ ଏଇ ଆଖି ଖାଲି ଭଙ୍ଗା କୁଡ଼ିଆ ଘର ହିଁ ଦେଖି ଆସିଛି। ଆବାସ ପାଇଁ କେତେଥର ପ୍ରଶାସନ ନିକଟକୁ ଧାଇଁଛନ୍ତି, ହେଲେ ଆଜି ଯାଏଁ ଜିଲ୍ଲା ପ୍ରଶାସନ ବୁଝିପାରିଲାନି କରୁଣାକର ଓ ଚନ୍ଦ୍ରମାଙ୍କ ଦୁଃଖ। ବାତ୍ୟାରେ ନିଜ ଘର ଭାଙ୍ଗି ଯାଇଛି। ଗ୍ରାମବାସୀ ଦେଇଥିବା ଏଇ ଭଙ୍ଗା ପଟ୍ଟା ଆଜବେଷ୍ଟ ନିର୍ମିତ ଘରେ ବିତୁଛି ଜୀବନର ଶେଷ ସମୟ। ଦୁଃଖର ବିଷୟ, ଚନ୍ଦ୍ରମାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ। ଘର ତ ବାବୁ ଭାଙ୍ଗିକିରି ରହିଛି, ଜଣଙ୍କର ଘର ଯାଇକିରି ରହିଛି, ଆଉ କିଏ ନାହିଁ ଆଜ୍ଞା। ଝିଅ ଗୋଟେ ଯେ ଶାଶୁ ଘର ପଳେଇଛି, ପୁଅଟା ତ 20 ବର୍ଷର ଗୋଟେ ଦିନରେ ମରିଗଲା। ପଇସା ମିଳୁନି କି ଚାଟା ମିଳୁଛି, ସେଠି ଆକା ଆମେ ଖାଉଛୁ ପୁରା ପୁରି, ପଇସା ମିଳିବାକୁ ନାହିଁ। ଆଗର ଲୋକକୁ ପଇସା ମିଳୁନି, ଏବେ ଲୋକ ଆଉ ପଇସା ମିଳୁଛି, ଆଉ ଚଳୁଛି ବୋଲେ ସିନା ଚଳୁଛୁ ଆଉ ପୁରା ପୁରି, ଆଉ ଏଲେ ଖାଉଛୁ ନଦୀ ପୋଖର ହେଉଛୁ। ବୃଦ୍ଧା ଦମ୍ପତିଙ୍କ ସାହାରା ବୋଲି କେହି ନାହିଁ। କୁଲି ମଜୁରୀ କରିବା ତ ଏ ବୟସରେ ସମ୍ଭବ ନୁହେଁ। ସାଇ ପଡ଼ିଶା ଯାହା ଦିଅନ୍ତି ସେଇଥିରେ ଉଭୟଙ୍କ ପେଟ ପୁରି। କେବେ କେବେ ଜଙ୍ଗଲରୁ ଶିଆଳି ପତ୍ର ଆଣି ଓ ପଇଁରା ଝାଡ଼ୁ କାଟି ଆଣି ଖଲିପତ୍ର ସିଲାଇବା ସହ ଝାଡ଼ୁ ବାନ୍ଧି ଦୁଇ ପଇସା ରୋଜଗାର କରିଥାନ୍ତି। ତାଙ୍କ ପୁଅ ଥିଲେ ଗୋଟେ 20-25 ବର୍ଷରେ ଡେଥ୍ ହେଇଗଲେ, ଚଳିବାଟା ବହୁତ କଷ୍ଟ, ଘର ନାହିଁ, ବୁଢ଼ିକି ଭତ୍ତା ହେଲେ ଆଜି ପର୍ଯ୍ୟନ୍ତ 70 ବର୍ଷ ହେଇଥିଲେ 75 ହବ ଭତ୍ତା ମିଳୁନି। ତାଙ୍କ ଘର ଫାଇଲିନ ବେଳକୁ ଭାଙ୍ଗିଗଲା, ଆଉ ତାଙ୍କେ ଗୋଟେ କୁଠ ଘର ଗାଁର ଅଛି, ଛୋଟିଆ ଘର, ସେ ଘରେ ରହିଛନ୍ତି ବୁଢ଼ା ବୁଢ଼ୀ। ସରକାରୀ ତରଫରୁ ତାଙ୍କୁ କିଛି ସହାୟତା ଘର ଆଉ ବୁଢ଼ୀର ଭତ୍ତାଟା ଲାଗିଥାନ୍ତା ବେଲେ ଭଲ ହେଇଥାନ୍ତା। କରୁଣାକର ଓ ଚନ୍ଦ୍ରମାଙ୍କ ଅବସ୍ଥା ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାକୁ ଉପହାସ କରୁଛି। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।